ଭାରତୀୟ ବୋଲିଂ ଆଗରେ ଆଣ୍ଠେଇଲା ପାକିସ୍ତାନ। ଟିମ୍ ଇଣ୍ଡିଆର ଘାତକ ବୋଲିଂ ଦେଖି କାନ୍ଦିଲା ପାକ୍। ଖେଳି ନପାରି ମୁଣ୍ଡ ନୁଆଇଁ ପଡ଼ିଆ ଛାଡ଼ିଲେ ପାକିସ୍ତାନ କ୍ୟାପ୍ଟେନ୍ ସଲମାନ ଅଲି ଆଗା। ଶତକ ମାରିବା ପାଇଁ ସଂଘର୍ଷ କଲା ପାକିସ୍ତାନ ପୁରା ଟିମ୍। 61 ରନ୍ରେ ଜିତିଲା ଭାରତ। ଓଭର ବଢ଼ିବା ସହ ଧଡ଼ାଧଡ଼ ପଡ଼ିଲା ୱିକେଟ୍। ମାତ୍ର 4 ରନ୍ରେ ଆଉଟ୍ ହୋଇଥିଲେ ପାକିସ୍ତାନ କ୍ୟାପ୍ଟେନ୍ ସଲମାନ ଅଲି ଆଗା। ପାକିସ୍ତାନ ଆରମ୍ଭରୁ ଦୁଇ ଓପନରକୁ ହରାଇଥିଲା। 13 ରନ୍ରେ ତିନୋଟି ଏବଂ 34 ରନ୍ ବେଳକୁ ଚାରୋଟି ୱିକେଟ୍ ଯାଇଥିଲା। ଉସମାନ ଖାନ ଅଧିକ ସମୟ ରହି 44 ରନ୍ କରି ଆଉଟ୍ ହୋଇଯାଇଥିଲେ। କେହି ବି ଅର୍ଦ୍ଧଶତକ କରିପାରି ନଥିଲେ। 18 ଓଭରରେ ସମସ୍ତ ୱିକେଟ୍ ହରାଇ ପାକିସ୍ତାନ 114 ରନ୍ କରିପାରିଥିଲା। ଭାରତ ତରଫରୁ ପାଣ୍ଡ୍ୟା, ବୁମରା, ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ ଏବଂ ତିଲକ ବର୍ମା ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଥିଲେ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 20 ଓଭରରେ 7 ୱିକେଟ୍ ହରାଇ 175 ରନ୍ କରିଥିଲା। ଏହା ଭାରତ ବନାମ ପାକିସ୍ତାନ ଟି-20 ବିଶ୍ୱକପ୍ ମ୍ୟାଚ୍ରେ ସର୍ବାଧିକ ସ୍କୋର। ଦଳ ପକ୍ଷରୁ ଇଶାନ କିଷାନ ସର୍ବାଧିକ 40 ବଲରୁ 10 ଚୌକା ଏବଂ 3 ଛକା ମାରି ମୋଟ 77 ରନ୍ କରିଥିଲେ। ପାକିସ୍ତାନ ପକ୍ଷରୁ ସାମ୍ ଆୟୁବ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ପିଚ୍କୁ ବିଚାରକୁ ନେଇ ପାକିସ୍ତାନ ମୁଖ୍ୟତଃ ସ୍ପିନ୍ ବୋଲିଂ ବ୍ୟବହାର କରିଥିଲା। ସ୍ପିନରମାନେ 18 ଓଭର ବୋଲିଂ କରିଥିଲେ। ଦ୍ରୁତ ବୋଲର ଶାହିନ ଆଫ୍ରିଦି ବାକି 2 ଓଭର ବୋଲିଂ କରିଥିଲେ। ଦଳ ପକ୍ଷରୁ ସାତ ବୋଲର ବୋଲିଂ କରିଥିଲେ, ଯେଉଁଥିରେ ଛଅ ଜଣ ସ୍ପିନର ଥିଲେ। ଅଭିଷେକ ଶର୍ମା 0ରେ ଆଉଟ୍ ହେଲା ପରେ ଇଶାନ କିଷାନ ଇନିଂସର ଦାୟିତ୍ୱ ନେଇଥିଲେ ଏବଂ ତିଲକ ବର୍ମା ସହ ମିଶି 87 ରନ୍ର ପାର୍ଟନରସିପ୍ ଖେଳିଥିଲେ। ଏହି ପାର୍ଟନରସିପ୍ ସ୍ପଷ୍ଟ କରିଥିଲା ଯେ ଟିମ୍ ଇଣ୍ଡିଆ ସହଜରେ 200 ରନ୍ ସ୍କୋରରେ ପହଞ୍ଚିବ। ମାତ୍ର ନବମ ଓଭରରେ ଇଶାନଙ୍କ ଆଉଟ୍ ପରେ ଭାରତ ଇନିଂସ ଧୀର ହୋଇଗଲା। ଇଶାନଙ୍କ ବିଦାୟ ପରେ ସୂର୍ଯ୍ୟକୁମାର ଯାଦବ 32 ରନ୍ କରିଥିଲେ। ଶିବମ ଦୁବେ ମଧ୍ୟ 158.82 ଷ୍ଟ୍ରାଇକ୍ ରେଟ୍ରେ 27 ରନ୍ କରିଥିଲେ। ଦ୍ୱିତୀୟରେ ବ୍ୟାଟିଂ କରି ପାକିସ୍ତାନ 18 ଓଭରରେ ସମସ୍ତ ୱିକେଟ୍ ହରାଇ 114 ରନ୍ କରିଥିଲା। ଫଳରେ ଭାରତ 61 ରନ୍ରେ ବିଶାଳ ବିଜୟ ହାସଲ କରିନେଇଥିଲା।